ଗୋଦାମରେ ଚାଉଳ ଓ ଗହମ ରଖିବାକୁ ଜାଗା ନାହିଁ। କ୍ଷମତାଠାରୁ ଅଧିକ ଚାଉଳ ରହୁଛି ଏଫସିଆଇ ଗୋଦାମରେ, ଆଉ ଫଳ ହେଉଛି ବ୍ୟବହାର ପୂର୍ବରୁ ନଷ୍ଟ ହୋଇଯାଉଛି ଚାଉଳ ଓ ଗହମ ପରି ଖାଦ୍ୟଶସ୍ୟ। କେନ୍ଦ୍ର ସରକାରଙ୍କର ଏ ରିପୋର୍ଟ ଉପରେ ନଜର ପକାନ୍ତୁ। 2019-20ରେ ସାରା ଦେଶରେ ଏଫସିଆଇ ଗୋଦାମରେ ନଷ୍ଟ ହୋଇଥିବା ଖାଦ୍ୟଶସ୍ୟରେ ଓଡ଼ିଶା ଏକ ନମ୍ବରରେ ଅଛି। ଓଡ଼ିଶାର 43.036 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ନଷ୍ଟ ହୋଇଛି। ଓଡ଼ିଶା ପରେ ଅଛି ପଞ୍ଜାବ, ଏଠି ନଷ୍ଟ ହୋଇଛି 27.185 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ। ତେବେ ପ୍ରଶ୍ନ ଉଠୁଛି, ଖାଦ୍ୟଶସ୍ୟ ନଷ୍ଟ ହେଉଛି କାହିଁକି? ଓଡ଼ିଶାରେ କାହିଁକି ଆବଶ୍ୟକ ଅନୁସାରେ ଗୋଦାମ ଘର ନାହିଁ? ରାଜ୍ୟ ସ୍ତରରେ ଯଦି ଷ୍ଟୋରେଜ୍ ବ୍ୟବସ୍ଥାକୁ ଠିକ୍ ଭାବରେ ସୁଦୃଢ଼ ନ କରିବା, ତାହେଲେ ଏଇ ଯେଉଁ ୱେଷ୍ଟେଜ୍ ଅଛି, ଯେଉଁଟାକି ଆମର ନ୍ୟାସନାଲ୍ ଲେଭେଲ୍ରେ କୁହାଯାଏ ଯେ ଏଫସିଆଇର ପ୍ରାୟ 15% ଖାଦ୍ୟଶସ୍ୟ ନଷ୍ଟ ହୁଏ, କିନ୍ତୁ ତାକୁ କମ୍ କରାଯାଇପାରିବ ସାଇଣ୍ଟିଫିକ୍ ଷ୍ଟୋରେଜ୍ ବ୍ୟବସ୍ଥା ଏବଂ ପ୍ରପର୍ ଷ୍ଟୋରେଜ୍ ବ୍ୟବସ୍ଥା। ସ୍ଥାନର ଅଭାବ ଯୋଗୁଁ ଗୋଟିଏ ପଟେ ଖାଦ୍ୟଶସ୍ୟ ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ଭୋକିଲା ରହୁଛନ୍ତି ଅନେକ ଲୋକ। ସୁନ୍ଦରଗଡ଼ର କୋଇଡ଼ାରେ ଖାଇବାକୁ ନପାଇ ଛୋଟ ପିଲାଟିଏ ଅଇଁଠା ପତ୍ର ଚାଟିବାର ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଥିଲା। କେବଳ ଏ ଗୋଟିଏ ଦୃଶ୍ୟ ନୁହେଁ, କ୍ଷୁଧାର ଜ୍ୱାଳା ସହି ନପାରି ଡଷ୍ଟବିନ୍ରୁ ନେଇ ଖାଇବା, ରାସ୍ତାରୁ ଗୋଟାଇ ଖାଇବାର ଅନେକ ଚିତ୍ର ସରକାରଙ୍କର କ୍ଷୁଧାମୁକ୍ତ ନାରା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଏବେ ଆସନ୍ତୁ ଜାଣିବା ଖାଦ୍ୟଶସ୍ୟ ମହଜୁଦ ପାଇଁ ସରକାର କ'ଣ କହିଥିଲେ ଓ ବାସ୍ତବରେ କ'ଣ ରହିଛି ଗୋଦାମ ଘରର କ୍ଷମତା। 2014 ନିର୍ବାଚନ ପୂର୍ବରୁ ଶାସକ ଦଳର ଏ ଇସ୍ତାହାରରେ ଥିଲା ସବୁ ପଞ୍ଚାୟତରେ ଗୋଦାମ ଘର ହେବ। ହେଲେ ସତରେ କ'ଣ ସବୁ ପଞ୍ଚାୟତରେ ଗୋଦାମ ଘର ହୋଇଛି? ଏ ତଥ୍ୟ ପୁରା ରାଜ୍ୟର ଗୋଦାମ ଘରର। ଏବେ ଝାରସୁଗୁଡ଼ା ଜିଲ୍ଲାର ତଥ୍ୟ ଉପରେ ନଜର ପକାନ୍ତୁ। ଏଫସିଆଇ ଓ ରାଜ୍ୟ ପଣ୍ୟାଗାର ନିଗମ ଏ ଦୁଇ ଗୋଦାମର କ୍ଷମତା ହେଉଛି 13,500 ମେଟ୍ରିକ୍ ଟନ୍, ହେଲେ ଜିଲ୍ଲାର ଆବଶ୍ୟକତା ହେଉଛି 65,000 ମେଟ୍ରିକ୍ ଟନ୍। ଗୋଦାମର ଅଭାବ ଜିଲ୍ଲା ଯୋଗାଣ ବିଭାଗର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ସବୁ ଜିଲ୍ଲାରେ ପ୍ରାୟ ସମାନ ସ୍ଥିତି। ବର୍ତ୍ତମାନ ଗୋଦାମ ଅନ୍ୱେଷଣରେ ରହିଛୁ। ନିକଟରେ ଆମର ଲକ୍ଷ୍ମଣପୁର ଏରିଆରେ ଗୋଟିଏ ବିଜ୍ ଗୋଦାମ ଆମର ଜଣେ ବାବୁ କରିଛନ୍ତି ଏବଂ ସେଇଟାକୁ ନିକଟ 10 ଦିନ ଭିତରେ କମ୍ପ୍ଲିଟ୍ ହେବାର ଆମେ ତାଙ୍କଠାରୁ ଖବର ପାଇଛୁ। ଯଦି ସେଇଟି ହେଇଯାଏ ତାହେଲେ ଆମର କିଛି ପରିମାଣରେ ସମସ୍ୟାରେ ଆସୁ ସମାଧାନ ହୋଇପାରିବ। ରାଜ୍ୟରେ ଚାଉଳ ଓ ଗହମ ରଖିବା ପାଇଁ ଏଫସିଆଇର 12 ଗୋଦାମ ସହ ଯୋଗାଣ ବିଭାଗର 102 ଗୋଦାମ ଘର ଅଛି। ଏହା ବାଦ ଘରୋଇ ଭାବେ ଭଡ଼ାରେ 84 ଗୋଦାମ ନେଇଛନ୍ତି ସରକାର। ଯୋଗାଣ ନିଗମର 25 ଗୋଦାମ ବି ଅଛି। ତେବେ ରାଜ୍ୟରେ ଉତ୍ପାଦିତ ଖାଦ୍ୟଶସ୍ୟକୁ ରଖିବାକୁ ଏହା ସମୁଦ୍ରକୁ ସଂକ୍ଷେପରି। ଗୋଦାମ ଘର ନିର୍ମାଣ ନେଇ ସରକାରୀ ଦଳର ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କାହିଁକି ରଖିନି ବୋଲି ପ୍ରଶ୍ନ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜୁ ଜନତା ଦଳ ଘୋଷଣା କରିଥିଲା ନିର୍ବାଚନରେ ବିଜୟୀ ହେଲା ପରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାମ ଗୃହ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ପ୍ରତି ପଞ୍ଚାୟତରେ ଗୋଦାମ ଗୃହ ପ୍ରତିଷ୍ଠା କରିବାର ତ ଦୂରର କଥା, ଆଜି ପ୍ରତି ବ୍ଲକରେ କ'ଣ ଆଜି ପ୍ରତି ଜିଲ୍ଲାରେ ମଧ୍ୟ ଗୋଦାମ ଗୃହ ଆଜି ବହୁ ଜାଗାରେ ନାହିଁ। ଯେତେଟା ଗୋଦାମ ଘର ହେଇଛି ଭର୍ତ୍ତି, ଏଫସିଆଇ ଭର୍ତ୍ତି, ସରକାରଙ୍କର ଭର୍ତ୍ତି, କୋଅପରେଟିଭ ସୋସାଇଟି ଯେଉଁ ଘର ଭର୍ତ୍ତି, କିଛି ନାହିଁ। ଗୋଦାମ ଘର ତିଆରି ହେଇନି, କିଛି ନାହିଁ, କେଉଁଠି ନାହିଁ, କିଛି ନାହିଁ, ଖାଲି ଧୂଆଁବାଣ, ଖାଲି କହିଛି କହିଛି ଯୋଜନା, ଖାଲି ମେନ୍ ପେଲ୍ ଯୋଉ ଦେଖିଦେଲେ ନବୀନ ବାବୁଙ୍କ ସୁନ୍ଦରିଆ ଫଟୋ। ସେ ବିଷୟରେ ସପ୍ଲାଇ ମିନିଷ୍ଟରଙ୍କୁ ପଚାରନ୍ତୁ, ସେ ବିଷୟରେ ମୋ ପାଖରେ ହିସାବ ନାହିଁ। ସେ ବିଷୟରେ ସପ୍ଲାଇ ମିନିଷ୍ଟରଙ୍କୁ ପଚାରନ୍ତୁ, ସେ ବିଷୟରେ ମୋ ପାଖରେ ହିସାବ ନାହିଁ। 2014 ନିର୍ବାଚନ ପରେ ଦଳର ଇସ୍ତାହାରକୁ ସରକାରଙ୍କ ଏଜେଣ୍ଡା ଭାବେ ନେଇ ପ୍ରଥମ କ୍ୟାବିନେଟ୍ରେ ପ୍ରସ୍ତାବ ଗ୍ରହଣ କରି ମୋହର ମାରିଥିଲେ ରାଜ୍ୟ ସରକାର। ପ୍ରତି ପଞ୍ଚାୟତରେ ସରକାରୀ ଜାଗା ବା ଜାଗା କିଣି ଗୋଦାମ ଘର କରିବେ ବୋଲି କହିଥିଲେ। ଗୋଦାମ ଘର ତ ଦୂର କଥା, ଅଧାରୁ ଅଧିକ ପଞ୍ଚାୟତରେ ଜାଗା ଚିହ୍ନଟ ବି ହୋଇନି। ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ଜାଗା ଖୋଜିବା ପାଇଁ ଏ ବର୍ଷ 2 ତାରିଖରେ ଯୋଗାଣ ନିଗମର ଏ ଚିଠି ପଞ୍ଚାୟତରେ ଗୋଦାମ ଘର ନିର୍ମାଣର ପୋଲ୍ ଖୋଲିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭବାନୀପାଟଣାରୁ ଯଶବନ୍ତ ଧାଗଡ଼ା ମାଝୀଙ୍କ ସହ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।